এই দেখରେ ରାସ୍ତାରେ କେମିତି ଖେଳୁଛନ୍ତି। ହେ ସିଏ ରାସ୍ତାରେ ଖେଳନ୍ତୁ ଆମର କଣ ଯାଉଛି ତମ ପାନ ଖାଇବ? ଆରେ କୋଉ ପାନ ସାଧା ପାନ? ସାଧା ପାନ ବା ଝିଅ ପିଲା ଖାଆନ୍ତି ଡିଲକ୍ସ ମିଠା ପାନ। ହେ ଦେ ଖାଇବା। ଆରେ ପାନ କଣ ଖାଉଛ କିରେ ଛୋଟ ପିଲା ଗୁଡାକ? ହେ ତୁ ତୋ ବାଟରେ ଯାଉନୁ। ଆରେ ଦେଖିଆ ଆରେ ଡିଲକ୍ସ ମିଠା ପାନ ଗୁରା ତୁ ତ ଖାଉଛୁ ଛୁଆଙ୍କୁ ସବୁ ଖୋଇକି ଖରାପ କରୁଛୁ। ଏ ପାନକୁ ଛଡେଇ ନେଲ ତୋ ବାପା ଦଉଛି ପଇସା। ଏ ବାପା ନା କଣ ଦଉଛୁ କିରେ? ଏ ର ମତେ କାଇଁ ବାଡେଇଲୁ ମୋ ଭାଇ ଡାକିକି ଆଣୁଛି ହେଲା। ଆରେ ସାଇକେଲ ଟା କୋଉଦିନ ଆଇଲୁ କିରେ? ହଁ 4-5 ଦିନ ହେଲା ଆଣିଲିନି ଆଉ। ଆକୁ କାଇଁ ବାଡେଇଲୁ କିରେ?